ତାକୁ ବୁଢ଼ାବୁଡ଼ି କରିଛନ୍ତି ସେ ଯେଉଁ ତିନି ଚାରି ଜଣ ଆକ୍ଚୁଆଲି ଆସିକି ମାନେ ଡାକି ଆଣିଥିଲେ ତାକୁ ବୁଢ଼ାବୁଡ଼ି କରିକି ଜବରଦସ୍ତ ପଡ଼ିଆ ସେ ବୁଢ଼ାବୁଡ଼ି କରୁଛି। ସେ ଝିଡ଼ି କେଉଁଠି ହେବେ? ସେ ଝୁଡ଼ି ଆମେ ସାର୍ ଚାରି ଜଣ ଏଠି ଦୁଇ ଘଣ୍ଟା ହେଲା ଆଣ୍ଠିକି ବସିଛୁ ଆଉ। ସାର୍ ମୁଁ ଫୋନ୍ କରିଥିଲି ସେ ସମୟରେ କଥା ହେଇଗଲାନି ଗାଡ଼ି ବାଡ଼ିଆ ପିଟା କରିବି। ସେ ଝିଡ଼ି କେଉଁଠି ଆସିବେ? ସେ ଝୁଡ଼ି ଆମେ ଧର ତ ଏଠି ଦୁଇ ଘଣ୍ଟା ହେଲା ଠିଆ ଅଛି ସେଇଟା କହିଗଲାଣି ଚାରି ଜଣ ତିନି ଜଣ ଷ୍ଟାଫ୍ଙ୍କ କୁଆଡ଼େ ଯାଇଛି ଆମେ ଜାଣିନୁ। ତା ନାଁ କ'ଣ? ଜଣେ କୁମୁଦିନ ନାଗେ ଆଉ ସନ୍ତୋଷ ପଟ୍ଟନାୟକ ଆଉ ବିଶାଲ ମହନ୍ତ କୁଆଡ଼େ ଗଲେ ଆମେ ଜାଣିନୁ। ଯେହେତୁ ରୋଡ୍ କରେ ପଡ଼ିଯିବ କାଳେ ଲୋକ ଯିବା ଆସିବା କରୁଛନ୍ତି କି ଗାଈ ଫାଇ ଚଢ଼ୁଛନ୍ତି ତାଙ୍କୁ ଆମେ ଗଛଟା ପଡ଼ିଯିବ ତାପରେ କାଟିଦେବ ଗୋଟେ ବେଟ ସରକାର କାଟିଦେଲୁ ଆମେ ତାକୁ କାଟିଦେଲୁ କାଟିଦେଲା ପରେ ଆଜି ସେମାନେ ଆସିକି କ'ଣ ତମର ଦୁଇ ଘଣ୍ଟା ଲାଗ ଆମେ କଥାବାର୍ତ୍ତା ହଉଥିଲୁ ତା ଭିତରେ ସେ ଯୋଉ ନୀଳାଦିର ସେ ଯୋଉ ଆକ୍ୟୁଜ୍ ଆମେ ମଝିରେ ତାଙ୍କ ନାଁ କେସ୍ ବସି ଦିଆଥିଲା ଇଆକୁ ବାଡ଼େଇଥିଲେ ସେମାନଙ୍କୁ ତାଙ୍କ ନାଁ ସଞ୍ଜୀବ କ'ଣ ସଞ୍ଜୀବ ନାୟକ ମନୋରଞ୍ଜନ ନାୟକ ଏମାନେ ଡାକିଥିଲେ ସେମାନେ ଆସିଲେ ଏଇଠି ପାଇଁ ଠିଆ ହେଇ କଥା ହେଉଛୁ ୟାକୁ ୟାକୁ ଶୁଧିଲେ ଆମ ମା' ଭଣ୍ଡିକି ଶୁଧିଲେ ଗଲେ କେତେ କେସ୍ କରିବୁ କ'ଣ ପୋଲିସବାଲା ଆମର ଅଛନ୍ତି ଆମ ପକେଟ୍ରେ ଅଛନ୍ତି ତୁମେ କେତେ କ'ଣ କରିବୁ ଆଜି ମୁଁ ବାଡ଼େଇବୁ କହୁଛି ତାକୁ କହିଲେ ମୋତେ ମୋଠୁ ବାଡ଼ି ଆରମ୍ଭ କଲି ମୁଁ କିଛି ବି କହିଲି ମୁଁ ଠିଆ ହେଇଛି ବୋଲେ ଆଠ ଆମେ କହିଲୁ ଆମେ କାଇଁ ଠିକ କହିବା ବି ଆମକୁ ଏ ଗାଁ ଲୋକ ଅଛନ୍ତି ନିର୍ଘାତିଆ ବାଡ଼େଇଲେ ଦେଖୁନ ଦେଖନ୍ତୁ ମୋ ହାତ କେଉଁ ଘର ଲୋକ ବାଡ଼ିଛନ୍ତି ସେ ନୀଳାଦିର ତାଙ୍କ ନାଁରେ ବହୁତ ଥର କେସ୍ ଯାଇଛି ସଞ୍ଜୀବ ନାୟକ ଜଣେ ହେଉଛି ମନୋରଞ୍ଜନ ନାୟକ ଆଉ ଦୁଇ ଜଣ କିଏ ବାହାରି ଥିଲେ ତାଙ୍କୁ ମୁଁ ଭଲ ଜାଣିନି ଏ ବାଡ଼େଇକି କରୁଛନ୍ତି ଆମକୁ କହିଲେ କ'ଣ ପାଇଁ ତମେ ଫଟୋ ଫଟୋ ଉଠ ତମେ ଫଟୋ ଉଠେଇ ପାରିବନି ସମସ୍ତେ ଛାଡ଼ି ପିଟି କୁଆଡ଼େ ପଡ଼ିଲି ମାତ୍ର ତିନି ଜଣ ଅଛନ୍ତି ଯଦି କିଛି ଏଠି ଇଲିଗାଲ କାମ କରୁଛି ତମେ ଲିଖିତ ଆକାରରେ ଯଦି ନ ଶୁଣେଇ ତମେ କହିବ କିଛି ପାଟି ପିଟଉ ନଥିଲେ ଏଇନା ପାଟି ପିଟଉଛନ୍ତି ଯେତେବେଳେ ଆମ ଚାରିଟା ଭାଇ ଯେତେବେଳେ ପଚାରିଲ କଣ ହେଇଛି ଘଟଣା ତମ ଷ୍ଟାଫ୍ କଣ କହିଲେ ନା କାଠଟାକୁ ଅଧା ଅଧା କରିଦବା ଛାଡ଼ିଦବା ଏଇଟା ଫାଇନାଲ କରିଦବା ଚୋରି ଏଇଟା ଆମ ବାପ ଗୋଷୀଭାବ ଅମଳରୁ ମଧ୍ୟ ଏଇ ଜଙ୍ଗଲରେ କାଟି ଲାଗିଛି ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇଛି ତାପରେ ଏଇ ଜଙ୍ଗଲରେ ଯଦି କାଠ ମାଫିଆ ମାନେ ଚୋରି କରିବାକୁ ଆସନ୍ତି ଆମେ ଯଦି ଜାଣିଲୁ ଠେଙ୍ଗା ଧରିକି ମଧ୍ୟ ତାଙ୍କୁ ଧରିଛୁ ଫରେଷ୍ଟ ବାଲାଙ୍କୁ ଆଚ୍ଛା ଏଇଭଳିଆ ହେଲା ହେଲା ପରେ ଇଏ କ'ଣ ହେଲା ନା ଯଦି କେଉଁ ଇଏ ମାନେ ଚୋରମାନେ କିଏ ଆସିକି ଯଦି ଗଛଟା କାଟିଦେଲେ ଯାହା ହେଲେ ଡିପାର୍ଟମେଣ୍ଟର ଯାହା ସବୁ ଲୋକ ଥାଆନ୍ତି ଯେ ଫରେଷ୍ଟ ଥାଆନ୍ତି ସେମାନେ ଆସନ୍ତି ଆମ ଗାଁକୁ ଆଶାରେ ପିଲେ ଦେଖିବା ଗୋଟେ ଗଛ କଟିଛି ବୋଲି ଆସିକି ଦେଖିକି ତାକୁ ସେଠୁ ସ୍ଥିର କରନ୍ତି ସେ କାଠ ଫଟା ହେଇକି ଯାହାକି ଗୋଟେ ସେ ଫରେଷ୍ଟ ବାଲା ନିଅନ୍ତି ସେଠିକି ଯାଏ ବର୍ତ୍ତମାନ ଏ ଗଛ କଟିଛି କି କ'ଣ ହେଇଛି ବୋଲି ଆମେ ସେଇ ଦେଖିଲୁ ଗଲା ଆଚ୍ଛା ଆଉ ଗୋଟେ ଗଛ ସେ କ'ଣ ହେଇଥିଲା ନା ଚୋର ହାଣିକି ପକେଇ ଦେଇଥିଲେ ବୋଲି ସେଇଟାକୁ ମଧ୍ୟ କାଟିକି ସରିକି ପଡ଼ିଲେ ହଉ ଚୋର ହାଣି ହେଇଥିଲେ ଗଲା ଆଚ୍ଛା ଏଇଟା ଯେତେବେଳେ ହେଲା ଆମ ଗାଁ ବାଲା କହିଲେ କହିଲେ ଯେ ଯାହା ହେଲେ ଆମକୁ ଜଣାଉଥିଲେ ତ ଆଜି ସେ କ'ଣ ପ୍ରକୃତ ଗଛ ପକାଉଛନ୍ତି ଶୁଣ ମ୍ୟାଡ଼ାମ ରାଗ ମୋର କିଛି ଶୁଣନ୍ତୁ ରାଗ ହଁ ଡିପାର୍ଟମେଣ୍ଟ ବାଲା ଭଲ ମନ୍ଦରେ ଦାଣ୍ଡରେ ଆସିଥିଲେ ଆଚ୍ଛା ଆଜି ବାରିପଟେ କଥାଟା ମୁଁ କହୁଛି ରାଗ ହଙ୍କାର କିଛି ନାହିଁ ତାହେଲେ ଇଏ ଯେଉଁ ଆସିକି କାଟିଲେ କାଟିଲେ ତାହେଲେ ତାହେଲେ ତ ଆମକୁ ପଦେ ହେଲେ ଜଣେଇଲେନି ହଁ ତାହେଲେ କ'ଣ କାହା ପରାମର୍ଶରେ ଏଇଟା କାଟିଥିଲେ।